आज मो सपनर वार्षिक श्राद्ध दिने जो बड़ पु कांधे बसी मु श्मशान को जाइए दिने जो बड़ पु मो श्राद्ध हांडी बाड़ी देता आज मु बापा श्राद्ध हांडी बाड़ी दौची जाऊची से श्राद्ध हांडी थोईदे पाख गछ उछले लुचि जगी बसबि श्राद्ध हांडी भात खाइबा निश्चय तो पेट आसो आसिले पचारि कहीं मत ठकी जाई निज बाटर निजे चली गलु पचारि निश्चय पचारि इलेक्ट्रिकल एक्शन दिन लुचि लुचि बंचिली घर को फेरी पार्ची ना शांति रे कोठी रही पारुची एमितिरे भी समस्ते भाभी नहीं छते सपनटा मरी जाइछि हेले मो रानी कोन मते बोली आउ का सहित संसार करू दिबो आउ मो बापा से तो दिन राति मो कथा भाभी गुमुरी गुमुरी कांदुतिबे ए समय पेटर भूकटा भी दाऊ साजुची जाऊची मो पाई किसी खाद्य जुगाड़ करी आगे खाई नेबी ये तो मो बापा किंतु ए मशाणी रे सोइछंती काहेकि ओ बुझिली आज मोर प्रथम वार्षिक श्राद्ध मते लागुची सेति पई बदे ए पाखर कोटे श्राद्ध हांडी भात बाड़ी बापा मो आसीबा बाट को चाहि बसिछंती एमितिरे भी मते प्रबल भूख 4 दिन होला किछि खाइनी जाऊचे मो पाई बढ़ा होता श्राद्ध हांडी भात खाई मो पेट पूरे नेबी
ବଞ୍ଚିଥାଉ ଥାଉ ମଲା ଲୋକ ପାଇଁ ବଢା ହୋଇଥିବା ଶ୍ରାଦ୍ଧ ଆଣି ଭାତ ଖାଇ ମୋ ପେଟ ପୁରାଇବେ। ପାରିଗଲାଣି କୋଟା ଖାଇବେ ଖାଇଦ ଯଦି ପିଠା ଖାଇଦ ଖାଳ ମାଛ ମଣିଷ ନା ଗୋଟେ ରାକ୍ଷସ। କେତେ ଶ୍ରଦ୍ଧାରେ ମୋ ପୁଅ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢି ଦେଇଥିଲି, ତୁ ତାକୁ ଖାଇଦେଲୁ। ମୋ ଛୁଆଟାକୁ ଉପାସ ରଖାଇଦେଲୁ। ଛାଡ଼ିବିନି, ଆଜି ମୁଁ ଛାଡ଼ିବିନି। ଆଜି ତତେ ଏଇଠି ମାରୁ ମାରୁ ମାରିଦେବି। ଏବେ ମୋ ପାଖେ ସମୟ ନାହିଁ ବାପା। ଧୀରେ ଧୀରେ ସକାଳ ପାଇବାକୁ ବସିଲାଣି, ମତେ ମୋ ଜାଗାକୁ ଫେରି ଯିବାକୁ ହେବ। ତୁ ଆଉ କଣ ଘରକୁ ଫେରିବୁନି? ଖୁବ ଶୀଘ୍ର ଫେରିବି ବାପା, ହେଲେ ତୁମକୁ ନାଟକର ଶେଷ ଦୃଶ୍ୟ, 10 ଯାଏ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ହେବ। ବାପା, ତୁମକୁ ନାଟକର ଶେଷ ଦୃଶ୍ୟ ଯାଏ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ହେବ। 10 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 ଯାଏ ଟିକେ ଧୈ
ଆଚ୍ଛା ବାପା ମୋ ରାନୀ ଏବେ କୋଉଠି? ବିଚାରୀ ହତଭାଗିନୀଟା ତ ମୋଲା ଖବର ଶୁଣିଲା ପରେ ତା ଘର ଲୋକ ତାର ଅନ୍ୟତ୍ର ବାହାଘର ଠିକ କରିଦେଇଥିଲେ। ତାର ଏକା ଜିଦ ତୋରି ସ୍ମୃତିକୁ ନେଇ ସାରା ଜୀବନ ଆମ ଘରେ ଆଶ୍ରୟ ନେବାକୁ ଆସିଥିଲା। ହେଲେ ସେ ଅମଣିଷ ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି। ବିଚାରୀ ଘର ଛାଡି କେଉଁଆଡେ ପଳେଇ ଯାଇଛି। ରାନୀ ରାନୀ କଣ ଏବେ ବି ମୋ ଫେରିବା ବାଟକୁ ଚାହିଁ ବସିଛି? ଏ ଭଗବାନ ମୋ ରାନୀକୁ ଦେଖିବାକୁ ମତେ ଭାରି ଇଚ୍ଛା ହଉଛି। ହେଲେ ହେଲେ କୋଉଠୁ ପାଇବି ତାକୁ ମୁଁ? କୋଉଠୁ ପାଇବି ତାକୁ ମୁଁ? ବାପା ବାପା ତମେ ମୋ ଆସିବା ବାଟକୁ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କର ବାପା। ମୁଁ ଶୀଘ୍ର ଫେରି ଆସିବି ବାପା। ମୁଁ ଆସୁଛି ବାପା, ମୁଁ ଆସୁଛି। ଏମିତି ଯାଉଛୁ ତାକୁ ଯା, ମନା କରିବୁନି। ହେଲେ ମୋ ମରିବା ଖବର ଶୁଣିଲା ପରେ ମୋ ପୁଅରେ ମୁକାଇ ନେବାକୁ